ଗୁଣ୍ଡା ଡବଲ ମର୍ଡର କେସ୍ରେ ପ୍ରତାପ ଜେନାଙ୍କୁ ଅଦାଲତୀ ଡର। କୋର୍ଟରେ ହାଜର ହେଲେନି, ଓକିଲଙ୍କ ମାଧ୍ୟମରେ ଦୁଇ ସପ୍ତାହର ସମୟ ମାଗିଲେ। ଓକିଲ ଦର୍ଶାଇଲେ କ୍ୟାପିଟାଲ ହସ୍ପିଟାଲରେ ଚାଲିଛି ପ୍ରତାପ ଜେନାଙ୍କ ଚିକିତ୍ସା। ସାଲେପୁର ଏସ୍ଡିଜିଏମ୍ଙ୍କ କୋର୍ଟରେ ଶୁଣାଣି ଶେଷ, ରାୟ ସଂଗ୍ରହିତ। ୱାରେଣ୍ଟ ନା ଦୁଇ ସପ୍ତାହର ସମୟ। କୋର୍ଟଙ୍କ ରାୟ ଉପରେ ମହଙ୍ଗା ବିଜେଡି ବିଧାୟକ ପ୍ରତାପ ଜେନାଙ୍କ ଭାଗ୍ୟ। ମହଙ୍ଗା ଡବଲ ମର୍ଡର କେସ୍ରେ ପୂର୍ବତନ ଆଇନ ମନ୍ତ୍ରୀଙ୍କୁ ହାଜର ହେବା ପାଇଁ ସମନ ଜାରି କରିଥିଲେ କୋର୍ଟ। ପ୍ରତାପ ଜେନା ଆସିଲେନି, ଓକିଲଙ୍କୁ ପଠାଇଲେ। ଇଏ ହେଉଛି ପ୍ରତାପ ଜେନାଙ୍କ ଓକିଲ ସାଲେପୁର ଜେଏମ୍ଏଫ୍ସିଙ୍କ କୋର୍ଟରେ ଦାଖଲ କରିଥିବା ପିଟିସନ। ଏଥିରେ ଉଲ୍ଲେଖ କରାଯାଇଛି ପ୍ରତାପ ଜେନା ଅସୁସ୍ଥ ଅଛନ୍ତି, ତାଙ୍କର କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସା ଚାଲିଛି। ମେଡିସିନ ବିଭାଗର ଆସୋସିଏଟ୍ ପ୍ରଫେସର ଡାକ୍ତର ପ୍ରେମକାନ୍ତ ମହାନ୍ତି ତାଙ୍କୁ ଏକ ମାସର ବିଶ୍ରାମ ପାଇଁ ପରାମର୍ଶ ଦେଇଥିବା ପିଟିସନରେ ଉଲ୍ଲେଖ କରାଯାଇଛି। ଏହା ବିରୋଧରେ ଆବେଦନକାରୀ ମଧ୍ୟ ପିଟିସନ ଫାଇଲ କରିଛନ୍ତି। ମାମଲାର ଶୁଣାଣି ଶେଷ ହୋଇଛି, ରାୟ ସଂରକ୍ଷିତ ଅଛି, ବୁଧବାର ଆସିପାରେ ରାୟ। ଆଜି ଆମେ ଖାଲି ଟାଇମ୍ ପିଟିସନ ମାନେ 205 ଆଉ ଗୋଟେ ଡେଟ୍ରେ ହିୟରିଂ କରିବାକୁ ଆମେ ଟାଇମ୍ ମାଗିଲୁ, କାହିଁକି ଆଜି ଆମର ଫାର୍ଷ୍ଟ ଆପିୟରାନ୍ସ ଥିଲା କୋର୍ଟରେ, ସେଇପାଇଁ ଆମେ ଟାଇମ୍ ମାଗିଛୁ 205 ହିୟରିଂ କରିବା। ଆମେ ମାଗିଛୁ 2 weeks। ତ ସେ ଗୋଟେ 205 ଓକିଲ ଥ୍ରୁରେ ଗୋଟେ ପିଟିସନ ପକାଇଲେ, ଦେହ ଖରାପ ଯୋଗୁଁ 2 ସପ୍ତାହ ପରେ ଆହୁରି ଆପିୟର କରିବେ ବୋଲି, ଦେହ ଖରାପ ଅଛି ବୋଲି। ତ ସେଇ ପିଟିସନର ଶୁଣାଣି ପାଇଁ ଆମେ 2 ସପ୍ତାହ ଆହୁରି ଟାଇମ୍ ମାଗିଲୁ, କୋର୍ଟ ସେଟାକୁ କନସିଡର କରିକି ରଖିଛନ୍ତି। ଅପର ପକ୍ଷରେ ଓକିଲ ବି ଏହାକୁ ଅବଜେକ୍ସନ ଦେଇଛନ୍ତି। କ'ଣ ହୋଇଛି ମହଙ୍ଗା ବିଧାୟକ ପ୍ରତାପ ଜେନାଙ୍କର? କାହିଁକି କ୍ୟାପିଟାଲ ହସ୍ପିଟାଲରେ ଆଡମିଟ୍ ହୋଇଛନ୍ତି ପ୍ରତାପ? ସତରେ ଅସୁସ୍ଥ ନା କୋର୍ଟରେ ହାଜର ନ ହେବା ପାଇଁ ବାହାନା? ସେପଟେ ଆସନ୍ତାକାଲିର ରାୟକୁ ସମସ୍ତଙ୍କ ଅପେକ୍ଷା। 205 ଯେଉଁ ପିଟିସନଟା କେବଳ ପର୍ସନାଲ ଆପିୟରାନ୍ସ ଡିସପେନ୍ସ ୱିଥ୍ କରାଯାଏ, କେଉଁ କେସ୍ ଯେଉଁଟାକି ଛୋଟ ଦଫା ଥିବ, ମୋରାଲ ଟର୍ପିଚ୍ୟୁଡ଼ ନଥିବ ବା ଏଇଭଳିଆ ହତ୍ୟାବାଦ ଭଳିଆ ସଙ୍ଗୀନ ଅଭିଯୋଗ ନଥିବ, ଡକାଇ ଦେଇଭଳିଆ ନଥିବ, ତ ସେଇ କେସ୍ ହିଁ କରାଯାଇପାରିବ ଏବଂ ଜେନେରାଲି ମାଜିଷ୍ଟ୍ରେଟ୍ ଟ୍ରାଇବାଲ ଅଫେନ୍ସ ହିଁ କରାଯାଏ। ତ ଏଇ ପର୍ଟିକୁଲାର କେସ୍ରେ ଯେହେତୁ ନରହତ୍ୟା ମାମଲା ଭଳିଆ ଗୋଟେ ସଙ୍ଗୀନ ଅପରାଧ ତାଙ୍କ ଏଗେନ୍ଷ୍ଟରେ ଆଲିଗେସନ୍ ଅଛି, ତେଣୁ ମାଜିଷ୍ଟ୍ରେଟଙ୍କ ପାଖରେ କୌଣସି ନିଶ୍ଚିତ ମାଜିଷ୍ଟ୍ରେଟ୍ ରିଜେକ୍ଟ କରିବେ। ମହଙ୍ଗା ଡବଲ ମର୍ଡର କେସ୍ରେ ମୁଦାଲା ନମ୍ବର 13 ଥିଲେ ସେତେବେଳେ ଆଇନ ମନ୍ତ୍ରୀ ପ୍ରତାପ ଜେନା। ପ୍ରଥମେ ମହଙ୍ଗା ପୁଲିସ ଚାର୍ଜସିଟ୍ରୁ କାଟି ଦେଇଥିଲା ପ୍ରତାପଙ୍କ ନାଁ। ପ୍ରୋଟେଷ୍ଟ ପିଟିସନ ଫାଇଲ କରିଥିଲେ ମୃତ କୁଳମଣି ବରାଳଙ୍କ ପରିବାର। କୋର୍ଟ ପୁନର୍ବାର ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ପ୍ରତାପ ଜେନାଙ୍କ ନାଁରେ କୋର୍ଟ ଲଗାଇଥିଲେ ଦଫା 302, 506 ଓ 120 ବି। ମହଙ୍ଗା ଡବଲ ମର୍ଡରର ମୁଖ୍ୟ ଅଭିଯୁକ୍ତ କାବୁଆ ମୃତ୍ୟୁ ବି ସନ୍ଦେହ ଘେରରେ। ପ୍ରତାପ ଜେନା କାବୁଆକୁ କଲ୍ କରିଥିବାର ସିଡିଆର୍ରୁ ମିଳିଥିଲା ପୁଲିସକୁ ପ୍ରମାଣ। ମହଙ୍ଗାରୁ ଅସିତ ସାମଲଙ୍କ ସହ କଟକରୁ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। जदि आपन को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।